ଦେଖ ଝିଅମାନେ, ତମ ଯଦି ଗୋଟେ ପୁଅ ତୁମକୁ ପାଗଳ ଭଳିଆ ଭଲ ପାଉଛି, ତୁମର କେୟାର ନେଉଛି, ତୁମେ କେଉଁଠି ଅଛ, କେଉଁଠି କ'ଣ କରୁଛ, ଖାଇଲ କି ନାହିଁ, କ'ଣ କରୁଛ, ଏ ଡ୍ରେସ୍ ପିନ୍ଧନି, ସେ ଡ୍ରେସ୍ ପିନ୍ଧନି, ଏଇଟା କରନି, ସେଇଟା କରନି, ସବୁଥିରେ ରୋକ ଟୋକ କରୁଛି, କେବେ ସେ ପୁଅ ଉପରେ ରାଗନି। ଭାବନି ଯେ ସେ ତୁମକୁ ଡାଉଟ୍ କରୁଛି, ତୁମକୁ ପଚାରୁଛି ତୁମେ କେଉଁଠି ଅଛ, କ'ଣ କରୁଛ, କାହା ସହିତ କଥା ହେଉଛ। ସିଏ ସେତିକି ତୁମକୁ ଭଲ ପାଉଛି ବୋଲି ତୁମର ଏତିକି କେୟାର ନେଉଛି। ଆଉ ଏ ଭଲ ପାଉଥିବା ଲୋକ ବହୁତ କମ୍ ମିଳନ୍ତି, ଖାସ କରିକି ଝିଅମାନଙ୍କୁ। ଝିଅମାନଙ୍କୁ ଏମିତି ପୁଅ ମିଳନ୍ତି ଯିଏକି କାମ ସରିଲା ପରେ ଫୋପାଡ଼ି ଦିଅନ୍ତି। କିନ୍ତୁ ଯଦି ତୁମ ଲାଇଫ୍ରେ ଏମିତିଆ ପୁଅ ଅଛି ଯିଏକି ତୁମର କେୟାର ନେଉଛି, ତୁମକୁ ଭଲ ପାଇବା ଦେଉଛି, ତୁମର ସବୁ ଦୁଃଖ ସୁଖରେ ସାଥ ଦେଉଛି, ସେ ପୁଅକୁ କେବେ ଜୀବନରେ ହରେଇବନି। ନହେଲେ ଜୀବନରେ ବହୁତ କଷ୍ଟ ପାଇବ, ବହୁତ। ମନରେ ହଜାରେ ଦୁଃଖ ଥାଉ ପଛେ ସବୁବେଳେ ମୁହଁରେ ହସ ରଖନ୍ତୁ, କାହିଁକି ନା ଏ ଦୁନିଆ ସବୁବେଳେ ମୁହଁକୁ ଦେଖିବ, ମନକୁ ନୁହେଁ। ଦୁନିଆର ସବୁଠୁ ଓଜନ ଜିନିଷ ହେଉଛି ଇଜ୍ଜତ, ଯାହା ଥରେ ତଳେ ପଡ଼ିଗଲେ କେବେ ବି ଉଠେଇ ହୁଏନି।